ଦେବୀ କଟକ ଚଣ୍ଡୀ ଶାରଦୀୟ ଷୋଡ଼ଶ ଉପଚାର ପୂଜାର ବେଶକ୍ରମରେ ଆପଣ ଆଜି ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେଉଛନ୍ତି। କମଳାସନ ଉପରେ ବସିଥିବା ପ୍ରସନ୍ନ ମୁଖ୍ୟଯୁକ୍ତା ମହିଷାସୁର ମର୍ଦ୍ଦିନୀ ଭଗବତୀ ମହାଲକ୍ଷ୍ମୀଙ୍କୁ ମୁଁ ଭଜନ କରୁଛି। ସେ ନିଜ ହସ୍ତରେ ଅକ୍ଷମାଳା, ପାର୍ଶା, ଗଦା, ତୀର, ବଜ୍ର, ପଦ୍ମ, ଧନୁ, କୁଣ୍ଡିକା, ଦଣ୍ଡ, ଶକ୍ତି, ଖଡ୍ଗ, ଢାଳ, ଶଙ୍ଖ, ଘଣ୍ଟା, ମଧୁପାତ୍ର, ଶୂଳ, ପାଶ ଏବଂ ଚକ୍ର ଧାରଣ କରିଛନ୍ତି। ସେହିପରି ବୈକୃତିକ ରହସ୍ୟରେ ଆପଣଙ୍କ ସୁବିସ୍ତୃତ ବର୍ଣ୍ଣନା ଦେଖିବାକୁ ମିଳେ। ସର୍ବଦେବେ ଶରୀରେ ଜାଭିର୍ଭୂତ ମିତପ୍ରଭା ତ୍ରିଗୁଣାସା ଲକ୍ଷ୍ମୀ ସାକ୍ଷାନ ମହିଷାମର୍ଦ୍ଦିନୀ ଶ୍ୱେତନନା ନୀଳଭୁଜା ସୁଶ୍ವೇತ ಸ್ತನಮಂಡಲ ରକ୍ତମେଧ ରକ୍ତପାଦ ନୀଳଜଙ୍ଘା ରୁନ୍ମଦା ସୁଚିତ୍ର ଜଗ୍ନା ଚିତ୍ରମାଲ୍ୟବର ବିଭୂଷଣା ଚିତ୍ରାನುಲೇಪನ କଣ୍ଟିରୂପ ସୌଭାଗ୍ୟଶାଳିନୀ ଅଷ୍ଟଦଶ ଭୁଜା ପୂଜ୍ୟାସା ସହସ୍ରଭୁଜା ସତୀ ଅୟୁର୍ଧନେତ୍ର ବକ୍ଷାନ୍ତେ ଦକ୍ଷିଣାଧ କରକ୍ରମତା ଅକ୍ଷମାଳା ଚକମଳେ ବାଣ ଅସି କୁଳିସଙ୍ଗଦା ଚକ୍ର ତ୍ରିଶୂଳଂ ପରଶୁ ଶଙ୍ଖ ଘଣ୍ଟା ଚପାସକା ଶକ୍ତିର୍ଦଣ୍ଡଶ୍ଚମରା ଚାପଂ ପାନପତ୍ରଂ କୁମଣ୍ଡଳୁ ଅଳଙ୍କରୁତ ଭୁଜମେବି ଆୟୁର୍ଧେୟୀ କମଳାସନ ସର୍ବଦେବ ମହିମିଷଂ ମହାଲକ୍ଷ୍ମୀ ଇମାନ୍ ରୂପା ପୂଜୟେତ ସର୍ବାଲୋକାନାଶ ପ୍ରଭଭୂତାବେତା। ଅର୍ଥାତ୍ ସମସ୍ତ ଦେବତାଙ୍କ ଅଙ୍ଗରୁ ଆପଣଙ୍କର ଆବିର୍ଭାବ ହୋଇଥିଲା। ଆପଣ ଅନନ୍ତ କାନ୍ତି ଯୁକ୍ତ ଅଟନ୍ତି। ଆପଣଙ୍କୁ ତ୍ରିଗୁଣମୟୀ ପ୍ରକୃତି କୁହନ୍ତି ତଥା ଆପଣ ମହିଷାସୁର ମର୍ଦ୍ଦନକାରିଣୀ ଅଟନ୍ତି। ଆପଣଙ୍କ ମୁଖ ଗୌର, ଭୁଜଗୁଡ଼ିକ ଶ୍ୟାମ, ସ୍ତନମଣ୍ଡଳ ଅତ୍ୟନ୍ତ ଶ୍ୱେତ, କଟିଭାଗ ଓ ଚରଣ ରକ୍ତ ତଥା ଜଙ୍ଘ ନୀଳବର୍ଣ୍ଣର ଅଟେ। ଆପଣଙ୍କ କଟିର ପୁରଭାଗ ବହୁରଙ୍ଗୀ ବସ୍ତ୍ର ଦ୍ୱାରା ଆଚ୍ଛାଦିତ ହୋଇଥିବାରୁ ଅତ୍ୟନ୍ତ ସୁନ୍ଦର ଓ ବିଚିତ୍ର ଲାଗିଥାଏ ତଥା ଆପଣଙ୍କ ମାଳା, ବସ୍ତ୍ର, ଆଭୂଷଣ ଓ ଅଙ୍ଗରାଗ ସବୁ ବିଚିତ୍ର। ଆପଣଙ୍କ କାନ୍ତି, ରୂପ, ସୌଭାଗ୍ୟ ଦ୍ୱାରା ସୁଶୋଭିତ ଅଟନ୍ତି। ଯଦ୍ୟପି ଆପଣଙ୍କ ହଜାର ହଜାର ବାହୁ ରହିଛି ତଥାପି ଆପଣଙ୍କୁ ଅଷ୍ଟାଦଶ ବହୁଯୁକ୍ତା ସ୍ୱୀକାର କରି ପୂଜା କରିବା ଉଚିତ। ବର୍ତ୍ତମାନ ଆପଣଙ୍କ ଦକ୍ଷିଣ ପାର୍ଶ୍ୱର ନିମ୍ନ ବାହୁ ଠାରୁ ବାମ ପାର୍ଶ୍ୱର ନିମ୍ନ ବାହୁ ପର୍ଯ୍ୟନ୍ତ କ୍ରମଶଃ ଯେଉଁ ଅସ୍ତ୍ର ରହିଛି ସେସବୁର ବର୍ଣ୍ଣନା କରାଯାଉଛି। ଅକ୍ଷମାଳା, କମଳ, ବାଣ, ଖଡ୍ଗ, ବଜ୍ର, ଗଦା, ଚକ୍ର, ତ୍ରିଶୂଳ, ପରଶୁ, ଶଙ୍ଖ, ଘଣ୍ଟା, ପାଶ, ଶକ୍ତି, ଦଣ୍ଡ, ଢାଳ, ଧନୁ, ପାନପତ୍ର ଏବଂ କମଣ୍ଡଳୁ ଏହି ଆୟୁଧ ମାନଙ୍କ ଦ୍ୱାରା ଆପଣଙ୍କ ବାହୁ ବିଭୂଷିତ ହୋଇଛି। ହେ ଦେବୀ, ଆପଣ ସର୍ବଦେବମୟୀ ଏବଂ ସମସ୍ତଙ୍କର ଈଶ୍ୱରୀ ଅଟନ୍ତି। ଯିଏ ଆପଣଙ୍କୁ ପୂଜା କରନ୍ତି ସେ ସକଳ ସଂସାର ଓ ଦେବତାମାନଙ୍କର ସ୍ୱାମୀ ହୁଅନ୍ତି।